ଆଜ୍ଞା ଆପଣ ଆଖୁକିଆରେ ପଶୁଛନ୍ତି, ସେଇଥିପାଇଁ କହୁଛି ପାଣ୍ଡିଆନ ତାର ତା ଗେମ୍ ସେ କରୁଛି, ସିଏ କେମିତି ୟାକୁ ଓଲଟା ସିଧା କରି ୟାକୁ ବସା ତାକୁ ବସା ଏମିତି ଯେଉଁ ସିଷ୍ଟମ୍ କରୁଛି ପାଣ୍ଡିଆନର, ଏଇଟା ମାନେ ଜାଣିଶୁଣି ରଣନୀତି ଏଇଟା କେମିତି। ଆପଣଙ୍କର ଇଂରେଜମାନେ ଯେତେବେଳେ ଆସିଲେ ଆମ ଓଡ଼ିଆ ସମାଜକୁ ବା ଓଡ଼ିଶାର କୌଣସି ବଙ୍କା କରିନଥାନ୍ତେ, କିନ୍ତୁ ସେ କ'ଣ କଲେ ନା ଭାଇ ଭାଇ ଭିତରେ ଫୁଟ୍ ପକାଇଲେ। ସେମିତି ପାଣ୍ଡିଆନ ବର୍ତ୍ତମାନ ଗୋଟିଏ ପାଣ୍ଡିଆନଙ୍କର ଗୁରୁ ଦେଇଛନ୍ତି ମଦ ଗୋଟାଏ କ୍ୱାର୍ଟର ଦେଇଛନ୍ତି, ଲୋକଙ୍କ ହାତରେ ଧରାଇ ସେ ଡ୍ରାମାବାଜି କରୁଛନ୍ତି, ଯେଉଁଟାକି ଆଜି ଡେଟ୍ରେ ପାଣ୍ଡିଆନ ଲାଟ୍ରେ ସବୁ ବିକ୍ରି କରି ତାର ତାମିଲନାଡ଼ୁକୁ ନେଇସାରିଲା ପରେ ଜୋକ ପରିକା ଆଙ୍କ ଠାରୁ ଛାଡ଼ିବ। ଓଡ଼ିଶାର ଲୋକ ବହୁତ ସମଝଦାର, କିନ୍ତୁ ଟିକେ ଡେରିରେ ବୁଝିବେ। ଯେତେବେଳେ ଇଂରେଜ ଆସିଥିଲେ ସେତେବେଳେ ଓଡ଼ିଆ ମଧ୍ୟ ବୁଝିଥିଲେ, ତା ଦେହରୁ କେତେଟା ଭଡ଼ୁଆ ତାଙ୍କ ସାଙ୍ଗରେ ପଡ଼ି ଆମ ଭିତରେ ଖିନ୍ଭିନ୍ ଭାଇ ଭାଇ ଭିତରେ ଝଗଡ଼ା କରାଇ ସୃଷ୍ଟି କରାଇକିରି ସେ କାମ କଲେ। ଆଜି ଯେଉଁଟାକି ପାଣ୍ଡିଆନ କରିବା ଚାଲିଛି, ଯେଉଁମାନେ କେବଳ ପାଣ୍ଡିଆନ, ଯେଉଁଠି ଆପଣ ମନ୍ଦିରରେ ସେବାୟତ ଆପଣ ଦେଖନ୍ତୁ, ଆଗେ ଆମେ ଯେତେବେଳେ ଯାଉଥିଲୁ ସେ ଜାଣିଦେଉଥିଲେ କିଏ ଲୋକ ନ ଜାଣନ୍ତୁ, କିନ୍ତୁ ସେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଉଥିଲେ। ଆଜି ଯେଉଁ ପ୍ରକାର ଏଣ୍ଟ୍ରି ହେଉଛି କେବଳ ଜାଣିଶୁଣି ଏଣ୍ଟ୍ରି କରାଉଛନ୍ତି, କେମିତି ଲୋକଲୋଚନକୁ ଆସୁ ପାଣ୍ଡିଆନ ଏଇଆ କରୁଛି ପାଣ୍ଡିଆନ ସେଇଆ କରୁଛି କରି ଆଙ୍କୁ ପୁରା ଧୋଇ ସଫା କରି ଆଙ୍କ ଠେଇ ସବୁ ପ୍ରକାର ଖିଲ ବାଡ଼ାଇ ପଇସା ନେଇକିରି ପଳାଇବ ଘରକୁ, ନହେଲେ ଆଉ ଗୋଟେ କ'ଣ କରିବ। ତାର ଉଦ୍ଦେଶ୍ୟ ହେଉଛି ଏଇଆ, ଓଡ଼ିଶାର ଲୋକଙ୍କୁ ବୋକା ଭାବୁଛି, ତାର ବୋକା ଭାବିବା ଅନୁଚିତ। କିଛି ଲୋକ ବୋକା ହୋଇପାରନ୍ତି ମଦ ଆଉ ମାଂସରେ, ଆଉ କିଛି ଲୋକ ଅଛନ୍ତି ତାକୁ ଭଲ ସଠିକ୍ ଜବାବ ଦେବେ। 2024 ଦେଖିବ ତାକୁ କୋଉଭଳିଆ ଜବାବ ଦେବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।